ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଲି କିଚେନକୁ ସ୍ୱାଗତ। ତ ଆଜି ଆମେ ତିଆରି କରିବା ଆମ୍ବ ଖଟା ବେସର। ତ ଆମ୍ବ ଖଟା ବେସର ଏଇ ରେସିପିଟା ମୁଁ କେମିତି ବନାଉଛି, ଆପଣଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତିଆରି କରିବା ମସଲାଟା ତା'ର। ତ ଏଠି ମୁଁ ନେଇଛି 1 ଚାମଚ ଜିରା, 2 ଚାମଚ ସୋରିଷ ଆଉ 1 ଇଞ୍ଚ ଅଦା ଆଉ 10-12ଟା ନେଇଛି ମୁଁ ରସୁଣ। ତାକୁ ଭଲସେ ପେଷ୍ଟ ବନେଇଦେବା। ଏଠି ମୁଁ ଆମ୍ବ ଖଟା ପାଇଁ ନେଇଛି ଗୁଡ଼, ନେଇଛି 1 କପ୍, ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା ଆଉ ଅଦା ଏଠି ଛେଚିକି ନେଇଛି, 1 ଇଞ୍ଚ ଅଦା, ଆଉ ନେଇଛି ସାତଟା ଆମ୍ବ। ତାପରେ ଆମେ କଡ଼େଇକୁ ଗରମ କରି ନେବା। ସେଥିରେ 1 ଚାମଚ ତେଲ ଦେଇକି ଜିରା 1 ଚାମଚ, ସୋରିଷ 1 ଚାମଚ, ଛେଚିକି ରଖିଥିବା ଅଦା, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ଆଉ ତେଜପତ୍ର ଗୋଟେ, ତାକୁ ପକାଇକି ଭଲସେ ଆମେ ତାକୁ ଭାଜି ନେବା। ଯେହେତୁ ଏଠି ଆମେ ବଟା ମସଲାରେ ସୋରିଷ ଦେଇଛେ, ତ ସେଥିପାଇଁ ମସଲାଟାକୁ ଆମେ ବେଶୀ ଗରମ କରିବାନି, ନହେଲେ ସୋରିଷଟା ପିତା ଲାଗିଥାଏ। ଅଳ୍ପ ଟିକେ ତାକୁ ଗରମ କରିବା। ତାପରେ ସେଥିରେ ମୁଁ ଆଡ଼୍ କରିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ଏସବୁ ଦେଇ, ପାଣି ଦେଇ ତାକୁ ଭଲସେ ଫୁଟେଇ ନେବା। ଗୋଟେ ଦୁଇଟା ଫୁଟଣ ପଳେଇ ଆସିଲା ପରେ ସେଥିରେ ଏଠି ମୁଁ ପାଚିଲା ଆମ୍ବ ୟୁଜ୍ କରିଛି, କାରଣ ପାଚିଲା ଆମ୍ବରେ ଆମ୍ବ ଖଟାର ବେସର ରେସିପିଟା ବହୁତ ଟେଷ୍ଟି ଲାଗେ, ୟମି ଲାଗେ। ତ ଆମ୍ବଟା ପକାଇଦେବେ। ଆମ୍ବଟାକୁ ପକାଇକି ତାକୁ ଘୋଡ଼େଇ ଦେବେ। 2-3 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ନେବେ। ତାପରେ ସେଥିରେ ଗୁଡ଼ ଆଡ଼୍ କରିବେ। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଏଠି ମୁଁ ସେଥିପାଇଁ ଗୁଡ଼ ନେଇଛି। ଗୁଡ଼ ପକାଇ ସାରିଲା ପରେ ତାକୁ ଆଉ 5ରୁ 7 ମିନିଟ୍ ଛାଡ଼ିଦେବେ। ସେ ଆଉ ଦୁଇଟା ଫୁଟଣ ପଳେଇ ଆସିବ। ତାପରେ ଆମର ଆମ୍ବ ଖଟା ରେସିପିଟା ରେଡ଼ି ହେଇଗଲା। ତ ବନେଇବା ପାଇଁ ବେଶୀ ନାହିଁ, ଅତି ବେଶୀରେ 10 ମିନିଟ୍ ଖଣ୍ଡେ ହେବ ଲାଗେ, ଯଦି ଆମେ ସବୁ ସାମଗ୍ରୀ ଆଉ ମସଲାଟା ରେଡ଼ି କରିକି ରଖିଥିବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ସେତିକି ସମୟ ଯାଏ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Thank you.